ପ୍ରେଜ୍ ଦ ଲର୍ଡ। ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କ ପାଖରେ ମୁଁ ଗୋଟିଏ ଛୋଟ ଭାଇ, ମୁଁ ଆପଣମାନଙ୍କୁ ଅନୁରୋଧ କରେ। ଆଉ ଆଜିକାଲି ଆପଣମାନେ ଦେଖୁଥିବେ ଯେଉଁ ଭଣ୍ଡ ଭାବବାଦୀମାନେ ଉଠି ଅଛନ୍ତି, ଯେଉଁ ଭଣ୍ଡ ସେବିକା ସେବିକାମାନେ ଉଠି ଅଛନ୍ତି, ଯେଉଁ ପାଷ୍ଟର ଭାଇ ବିଶ୍ୱାସୀ ଭାଇ ଭଉଣୀମାନେ ଉଠି ଅଛନ୍ତି। ଦେଖୁଥିବେ ଅନେକ ଜାଗାରେ ବାଇବେଲର ଶିକ୍ଷାକୁ ଛାଡ଼ି ଜାଗତିକ ଶିକ୍ଷାକୁ ବହୁତ ମହତ୍ତ୍ୱ ଦିଆଯାଉଅଛି। ତ ମୁଁ ସେମାନଙ୍କୁ କହିବାକୁ ଚାହେଁ, ଈଶ୍ୱରକୁ ତୁମେ ଡରୁନାହ କି? ତୁମେ ଭାବୁଛ କି ଈଶ୍ୱର କିଛି କରିବେନି ବୋଲି? ସେ କହିଅଛନ୍ତି, ତାଙ୍କର ପବିତ୍ର ଶାସ୍ତ୍ରରେ ଲେଖା ହୋଇଅଛି କି ସେ ମୁଖାପେକ୍ଷା କରିବେ ନାହିଁ, ତୁମର କର୍ମର ଫଳ ହିସାବ କରିବାକୁ ସେ ଆସୁଅଛନ୍ତି। ଆପଣଙ୍କୁ ଡର ଭୟ ନାହିଁ କି? ଯାହା ପାରି ତାହା କହି ପକାଉଛ, ଯାହା ପରି ତାହା ଭବିଷ୍ୟବାଣୀ କରୁଛ, ବାଇବେଲର ଶିକ୍ଷା ବାହାରେ ଶିକ୍ଷା ଦେଉଅଛ ନା? ଆଜିକାଲି ତୁଣ୍ଡରେ ନା ପଦପର୍ବ ଅଛି ନା କ'ଣ ଅଛି? କ'ଣ ପାଇଁ ସେମିତି କରୁଅଛ? ମୁଁ ସେଇମାନଙ୍କୁ କହିବାକୁ ଚାହେଁ ଯେଉଁମାନେ ଖାମଖିଆଲି ଭାବରେ ପ୍ରଭୁ ଭୋଜ ନେଉଅଛନ୍ତି, ଯେଉଁମାନେ ପ୍ରଭୁଙ୍କର କୌଣସି କଥାକୁ ମାନୁନାହାନ୍ତି, ଶିକ୍ଷା ଦେଲା ବେଳେ ଏ ଜାଗତିକ ବିଷୟ ଅଧିକ ଆଲୋଚନା କରୁଅଛନ୍ତି। ପ୍ରଭୁ ସେଇଆ କହିଥିଲେ କି ରାଜଗଦି ଉପରେ ବସିକି ପ୍ରଚାର କରୁଛନ୍ତି, ସାଥିରେ ବଡ଼ିଗାର୍ଡ଼ ନେଇକି ଯାଉଛନ୍ତି। ତୁମେ ଯଦି ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଉପରେ ନିର୍ଭର ରହ, ତୁମେ ଯଦି ସମ୍ପୂର୍ଣ୍ଣ ଭାବରେ ଅନ୍ତଃକରଣ ଦେଇ ପ୍ରଭୁକୁ ପ୍ରେମ କର, ତାହେଲେ ଏତେ ବଡ଼ିଗାର୍ଡ଼ କ'ଣ ପାଇଁ? ତୁମେ କ'ଣ ଈଶ୍ୱରଙ୍କ ଉପରେ ତୁମର ଭରସା ନାହିଁ? କ'ଣ ପାଇଁ ଏତେ ବଡ଼ିଗାର୍ଡ଼ ନେଇକି ଯାଉଛ? ଫିଲ୍ମ ଷ୍ଟାରମାନଙ୍କୁ ଆଣି ଷ୍ଟେଜ୍ ଉପରେ ନଚଉଛ, ଷ୍ଟେଜ୍ ଉପରେ ଛିଡ଼ା କରି ତାଙ୍କୁ ପରିଚିତ କରାଉଛ। କ'ଣ ଦରକାର ଅଛି ସବୁ? ଏ ଜାକ ଜକମ କ'ଣ ପାଇଁ ଦରକାର? ପ୍ରଭୁ କହିଥିଲେ ଗ୍ରାମେ ଗ୍ରାମେ ଯାଅ, ନଗରେ ନଗରେ ଯାଅ ବୋଲି। କରୁଛ କ'ଣ ତୁମେ? ବୁଝିପାରୁନେ ମୁଁ। ବାଇବେଲ ଶିକ୍ଷା ଦେଉଛି ଗୋଟେ ଜିନିଷ, ତୁମେ ମାନେ ଶିଖଉଛ ଗୋଟେ ଜିନିଷ। କ'ଣ ପାଇଁ? ବାଇବେଲ କହୁଛି ରୋମିଓ ତାର 12:2 ପଦରେ କି ତମେ ଜଗତର ଅନୁରୂପୀ ହୁଅ ନାହିଁ ବୋଲି। ତ ଆପଣମାନେ କାହିଁକି ଏସବୁ ଜିନିଷ କରୁଅଛନ୍ତି? ଆମେ ଯେତେବେଳେ ଏଫିସି ଅଛେ ତାର 5 ତାର 6 ଆଉ 7 8 9 10 ପଦକୁ ଦେଖୁଛେ, ପ୍ରଭୁ କ'ଣ କହିଅଛନ୍ତି ବୁଝିପାରୁନାହ କି? କ'ଣ ପରି ଏପରି ଶିକ୍ଷା ଦେଉଅଛ? ଆମେ ଯେତେବେଳେ ପ୍ରକାଶିତ ବାକ୍ୟ ତାର